ମୋ ପାଖାପାଖି ଯଦି କହିବି, ଗାଁକୁ ଆସିଲା ସମୟରୁ 15-20 ମିନିଟ୍ ହେବ ଏ ବୁଢ଼ୀ ମାଉସୀକୁ ଦେଖିଛି, ଏମିତି ବସିଛନ୍ତି, ଚୁପଚାପ ବସିଛନ୍ତି। ମା କ'ଣ କରୁଛ? ବିଲକୁଲ ବି ଦେଖିପାରୁନୁ? ନାଇଁ ନାଇଁ, ତେବେ ତ କେନେ ଯିବୁଛୁ? ସେ ଯାର ଯିବାକୁ ମିଶା ଦେଖିବା, କେମିତି କୁନ୍ତି ଯିବାକୁ ନ ଦେଖିବୁଛୁ, ଏଠି ଦେଖିବୁଛୁ କିଏ ନ ସାଇଲା କି ଆମେ ଜଲମ ଟାଣି ଆଇଲୁଛୁ ମହାପୁରୁ। ବିଲକୁଲ ବି ଦେଖିପାରୁନୁ? ନାଇଁ, କେବେଠୁ ଏତେ ଏତେ ଏକା ଡରା ଦେବା ବାତ କହିବୁଛୁ? କେତେ ବର୍ଷ ହେଲାଣି? ହେଲାଣି 4-5 ବର୍ଷ ହେଲାଣି। 4-5 ବର୍ଷ ହେଲାଣି। ଡାକ୍ତରଖାନା ଯାଇଥିଲ? ଉମର କଟ ନେଇଲା। ଡାକ୍ତର କ'ଣ କହିଲା? ନାଇଁ, କୁନ୍ତି ହେଲା ଯା, ଦିଦିମାନେ ସାଙ୍ଗେ ବୋଲିଲା ପଇସା ପତ୍ର ଥିଲେ ତ ଯିବୁ। ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ବିଜୁ କାର୍ଡ଼ ଯେଉଁ ହେଲ୍ଥ କାର୍ଡ଼ ନାହିଁ ଦେହ ଦେଖାଇବା ପାଇଁ? ନାହିଁ ନାହିଁ। ପୁଅ ଝିଅ କେତେଟା? ଆଗରୁ ଦେଖା ହଉଥିଲା ଡାଙ୍ଗଡ଼ି ବେଲେ ପାଇଟି କରୁଥିଲୁ, କାଇଁଟା କରୁଥିଲୁ କେ ନ ସାଇଲା କି ଆମେ ଜଲୁମ ଠାନ ଆଇଲୁ ଚୁକି ଏମତା କରି ବାମା କେ ନମସ୍କାର କେନେ ଯିବାକେ ବସି ଏକର ପାର ଏଠି ବସ ଥାଉଛ ସବୁବେଳେ? ସବୁବେଳେ ଏକା ବସିବୁ, ଶୋଇବୁ ଛ ନାଇଁ ବସିବୁ, ଆଖି ଦେଖିଲେ ତ କେନେ ଯିବୁ, ତୁମକେ ନ ଦେଖିବୁଛୁ, ତୁମକେ ନ ଦେଖିବୁଛୁ। ନାଇଁ ଦେଖିପାରୁଛ? କଥା ହେବ କଥା ହେବୁଛୁ, ଆସିକରି କଥା ହେବା ସେ ଲୋକ ଏକା କଥା ଶୁଣି ଶୁଣି କଥା ହେବୁଛୁ। ଏ ମାଉସୀଙ୍କର ଆଖିକୁ ଦେଖାଯାଉନି, ପାଖାପାଖି 4-5 ବର୍ଷ ହେଲା ମାଉସୀଙ୍କ ଆଖିକୁ ଦେଖାଯାଉନି। ମାଉସୀ ଏମିତି ଏଠି ବସିଥାନ୍ତି ପ୍ରତ୍ୟେକ ଦିନ, ଆଉ ମୁଁ ଆସିଲା ବେଳରୁ ଗାଁକୁ ଯେତେବେଳେ ମୁଁ ଆସିଥିଲି ସେଇ ସମୟରେ ମୁଁ ଦେଖୁଥିଲି ମାଉସୀ ଜଣକ ଚୁପଚାପ ବସିଥିଲେ, ତ ମୋତେ ଲାଗୁଥିଲା କି ବୟସ ହେଇଯାଇଛି ବୋଧେ ଚୁପଚାପ ବସିଛନ୍ତି, କିନ୍ତୁ କିଛି ସମୟ ଗାଁରେ ବୁଲିଲା ପରେ ଜଣାପଡ଼ିଲା କି ମାଉସୀଙ୍କର ଆଖିକୁ ଦେଖାଯାଏନି, ଆଉ ପାଖାପାଖି 4-5 ବର୍ଷ ହେଲା ମାଉସୀ ଆଖିରେ ଦେଖିପାରୁନାହାନ୍ତି। ଆଉ ମାଉସୀ ଗୋଟେ କଥା କହୁଥିଲେ, ଧାଙ୍ଗଡ଼ି ସମୟରେ ପାଇଟି କରୁଥିଲି ସେଇ ସମୟରେ ଆଖିକୁ ଦେଖାଯାଉଥିଲା, ଏହାର ମାନେ ହଉଛି ଯେତେବେଳେ ଯୁବାବସ୍ଥାରେ ସେ ଥିଲେ ସେଇ ସମୟରେ ପାଇଟିର ଅର୍ଥାତ୍ ହଉଛି କାମ, ଧାଙ୍ଗଡ଼ିର ଅର୍ଥାତ୍ ହଉଛି ଯେତେବେଳେ ସେ ଯେତେବେଳେ ଯୁବତୀ ଥିଲେ ସେଇ ସମୟରେ ତାଙ୍କୁ ଦେଖାଯାଉଥିଲା, ସେତେବେଳେ କାମ କରୁଥିଲେ, ନିଜର ଜୀବନଯାପନ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ପାଖାପାଖି 4-5 ବର୍ଷ ହେଇଗଲା ତାଙ୍କ ଆଖିକୁ ଦେଖାଯାଉନି, ମୁଁ ତାଙ୍କର ଏତେ ପାଖରେ ବି ବସିଛି ସେ ମୋତେ ଦେଖିପାରୁନାହାନ୍ତି, ଆଉ ଗୁହାରି କରୁଛନ୍ତି କି ମୋତେ ଟିକେ ଦେଖାଯାଉ। ଆଉ ଏଇଠି ଗୋଟେ ବଡ଼ ବିଚିତ୍ର କଥା ଆସୁଛି ଆଜ୍ଞା, ନା ତାଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କେବଳ ଭତ୍ତା 500 ଟଙ୍କାରେ ସେ ତାଙ୍କର ଜୀବନ କାଟୁଛନ୍ତି, ଆଉ ଆଖିକୁ ଟିକିଏ ବି ତାଙ୍କୁ ଦେଖାଯାଉନି। ଯଦି ଯୁବାବସ୍ଥାରେ ଦେଖାଯାଉଥିଲା ଆଉ 5 ବର୍ଷ ହେଲା ତାଙ୍କୁ ଯଦି ଦେଖାଯାଉନି, ତ ଏଇଠି ଅନୁମାନ ଲଗାନ୍ତୁ ଗାଁରେ କିଭଳି ଭାବରେ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ରହିଛି ଲୋକଙ୍କ ପାଖରେ ଧୀରେ ଧୀରେ ହେଉଛି, ଆଉ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ କୁହାଯାଏ ଆମର ଯେଉଁ କେମିତି ଗାଁରେ ରହିଛି। ଆଉ ମାଉସୀ, ମାଉସୀ ହସ୍ପିଟାଲ କେତେ ଥର ଯାଇଛ? ଉମରକୋଟ ବି ମାଉସୀ ମନେ ପକେଇକି କହୁଛନ୍ତି କି ପୁଅ ଉମରକୋଟ ବି ନେଇକି ଯାଇଥିଲା, କିନ୍ତୁ ତାଙ୍କର ଆଖି ଠିକ ହେଇପାରିଲା ନାହିଁ। ଆଉ ପୁଅ ପୁଅ କୋଉଠି ଅଛି? ପୁଅ କୋଉଠି ଅଛନ୍ତି? ହଁ, କୁଆଡେ ଗଲେ?
ମଇଁଷି ଚରିବାକୁ ଯାଇଛନ୍ତି, ଡଙ୍ଗର ଯାଇଛନ୍ତି। ଆଉ ମାଉସୀ ଏମିତି ବସିଥାନ୍ତି, ଆଖିକୁ ଦେଖାଯାଉନି। ଆଉ ମାଉସୀ କାକୁତି ମିନତି ହେଇକି କହୁଛନ୍ତି, ଯିଏ ବି ଆସିଲେ ଆଖିକୁ ଦେଖାଯାଉନି, କିଛି ବି ଦେଖାଯାଉନି, ଆଉ ମୁଁ ଏମିତି ବସିଛି। ଆଜ୍ଞା, ଏଇଠୁ ହିଁ ଅନୁମାନ ହେଇଯାଉଛି ରାଜ୍ୟ ସରକାର ଯେଉଁ ଡିମ୍ଡିମ ବାଡ଼ଉଛନ୍ତି, ଗାଁ ଗାଁରେ ସ୍ୱାସ୍ଥ୍ୟ ଅବସ୍ଥା ସବୁ ସୁଧୁରି ଯାଉଛି, ଗାଁ ଗୁଡ଼ିକ ବିକାଶ ଆଡ଼କୁ ମୁହାଉଛି, ଇଏ ହେଉଛି ସେଇ ବିକାଶର ବାସ୍ତବ ଚିତ୍ର, ଯେଉଁଠି ଗୋଟେ ବୁଢ଼ୀ ମାଉସୀ କାକୁତି ମିନତି ହେଉଛି, ଆଖିକୁ ମୋର ଦେଖାଯାଉନି ପାଖାପାଖି 4-5 ବର୍ଷ ହେଲା। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର କଥା ଡିମ୍ଡିମ ବାଡ଼ଉଛନ୍ତି ସରକାର, ଇଏ ହେଉଛି ସେ ସବୁର ବାସ୍ତବ ଚିତ୍ର। ଆଜ୍ଞା, ମୁଁ ଅନୁରୋଧ କରିବି ପୁଣି ଥରେ, ଯିଏ ବି ଏ ରିପୋର୍ଟ ଦେଖୁଛନ୍ତି, ବାବୁ ଅଫିସର ଅଧିକାରୀ ଯିଏ ବି, ତ କେହି ନା କେହି ତ ଏ ଗାଁର ଦାୟିତ୍ୱରେ ଥିବେ, ଅନ୍ତତଃ ଆସନ୍ତୁ ଆଉ ଏ ବୁଢ଼ୀ ମାଉସୀର ଦୁଃଖ ଟିକେ ଶୁଣନ୍ତୁ। ଆଖି ଫେରିପାଇବେ ନ ଫେରିପାଇବେ ତାହା ତ ଆମେ ଜାଣିନୁ, କିନ୍ତୁ ଅନ୍ତତଃ ଥରେ ଚେଷ୍ଟା କରିକି ଦେଖନ୍ତୁ।